ନମସ୍କାର, ଜୟ ସିଆରାମ, ଶ୍ରୀ ରାମ ନବମୀର ହାର୍ଦ୍ଦିକ ଅଭିନନ୍ଦନ। ସାଙ୍ଗମାନେ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁଁ। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥିକି ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛୁ ଆପଣମାନେ ବି ତାଙ୍କ ଛତ୍ର ଛାୟା ତଳେ ରହିକରି ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ। ଭଗବାନ ସବୁ ଅମଙ୍ଗଳକୁ ନାଶ କରିକରି ମଙ୍ଗଳ କରନ୍। ମାନେ ଆଜି ତ ଶ୍ରୀରାମ ନବମୀ, ଯେ ମନ୍ଦିର ନେଇ ଯାଇ ଆମେ ଘରେ ଅଛୁଁ। ଏଇଟା ମୁଇଁ ଆମର୍ ଛତ୍ ଉପରେ ଅଛେ, ଦେଖୁନ୍ ଦେଖୁଛେ। ତ ସାଙ୍ଗମାନେ ଇଟା ମୁଇଁ ଛତ୍ ଉପରେ ଅଛେ, ଆମର୍ ଇଟା ଆମର୍ ଛତ୍ ଉପରେ। ଇଆଡ଼େ ଦେଖୁନ୍ ବଲଦ ମାନେ ଚରୁଛନ୍, ସିଆଡ଼େ ଗୁଟେ ମୁଡ଼ାଟେ ଅଛେ, ମୁଡ଼ାନେ ଗାଧସନ୍। ଆଇଟା ଆମର୍ ପପିତା ଗଛ, ଶିଶୁ ଗଛ, ଏନ୍ତା କଦଳୀ ଗଛ ସବୁ ଇଆଡ଼େ ତ ଅଛେ। ଆଇଟା ଭୂଁରେ ଆମର୍ ଏନ୍ତା ଦେଖୁନ୍, ଇନେ ପାଣି ଟାଙ୍କି ଅଛେ, ଇନେ ଖଡ଼ ଗୁଟେ ପଡ଼ିଛେ। ସନ୍ଧ୍ୟାବେଳେ ବସୁଁ ଉପରେ, ଯାହାକେ ମନ ଲାଗ୍ବା ଉପରକେ ଆସିକରି। ଆଉ ଇଟା ଇନେ ମୁଇଁ ଅଛେ। ତ ସାଙ୍ଗମାନେ ଆଜି ମୁଇଁ କିଛି ମୋର ନିଜର ଅନୁଭୂତି ଶ୍ରୀରାମ ଭଗବାନଙ୍କର ପାତଲେ ସମର୍ପିତ, ମାନେ ମୁଇଁ ନିଜର ଯେନ୍ଟା ମୋର ଜୀବନ ଥି ମୁଇଁ ଅନୁଭବ କରିପାରିଛେ ତାଙ୍କ ଲାଗି, ସେଟା ମୁଇଁ କିଛି ଆପଣମାନଙ୍କେ ଶୁଣାବି। ଆଉ ଆଗେ ଲୋକମାନେ ମାନେ ଶୋଇବାର ଆଗରୁ ହେ ରାମ କହୁଥିଲେ, ତ ସେତେ ମୁଇଁ ମାନେ ଶୁଣୁଥିଲି ଯେତେବେଳେ ଛୋଟ ଛୋଟ ଥିଲୁ। ଆମର ଯାଇ ମାନେ ଶୋଇବାର ଆଗରୁ ମାନେ ହେ ରାମ କହନ୍ତୁ, ତ ସେତ୍କି ବେଲେ ସେ ତାର ମାନେ ରାମ ଶବ୍ଦର ଅର୍ଥଟା ଏକ୍ଚୁଆଲିରେ ତାର ମାନେ ଇଏଟା ବୁଝି ନେଇ ହଉଥିଲା। ଆଉ ମାନେ ହୁଏତ ଭଗବାନକେ ବେଶୀ ଇଏ କରସନ୍, ସେଥିଲାଗି ଡାକସନ୍ ବୋଲିକିନା ମାନେ ଗୋଟେ ଚିନ୍ତା ଚିନ୍ତା ଥିଲା। କିନ୍ତୁ ଏଛେନ୍ ଯେତେବେଲେ ମାନେ ଏତ୍କି ବୟସ ଅତିକ୍ରମ କଲା ପରେ, ମାନେ ଏକ୍ଚୁଆଲିରେ ଭଗବାନଙ୍କର ମାନେ ତାଙ୍କର ପ୍ରତି ଯେନ୍ ବିଶ୍ୱାସଟା, ଭଗବାନ ଯେନ୍ ବିଶ୍ୱାସ ଥିକି ଆମେ ଡାକ୍ସୁଁ, ସେ ଏକ୍ଚୁଆଲିରେ ଯେନ୍ସି ସମୟ ଥି ବି ଆମର୍ ସାଙ୍ଗେ ସାଥ୍ ଦେସୁଁ। ସେଥିର୍ଲାଗି ତ ସେ ମାନେ ଯିଏକି ଶିବ ସ୍ୱୟଂ ଶକ୍ତି, ସେ ତାଙ୍କର ଆରାଧ୍ୟ ଦେବତା ହେଉଛନ୍ ଶ୍ରୀରାମ। ଯିଏ ଭଗବାନଙ୍କର ଆରାଧ୍ୟ ହେଉଛି ଶ୍ରୀରାମ, ସେ ତାଙ୍କର ମାନେ ମହିମା କେତେ ଥିବା, ଯେ ମାନେ ଶିବରାତ୍ରି ଥିକି ଆମେ ବେଲପତର ଚଢ଼ାସୁଁ, କିନ୍ତୁ ମାନେ ବେଲପତରରେ ଯଦି ଆପଣମାନେ ମାନେ ବେଲପତର ଚଢ଼ାଲା ବେଲେ ସେଥିରେ ଘି ମାନେ ବେଲପତର ଥିକେ ଘିଅ ମାନେ ଗାଏ ଘି ଥିକେ ଶ୍ରୀରାମ ଲେଖିକିନା ଆପଣମାନେ ଯଦି ଚଢ଼ାବେ ନା, ଆଉ ଯେନ୍ ମନସ୍କାମନା କରିବେ ସେଟା ପୂର୍ଣ୍ଣ ହେସି। କାହିଁକି ତାଙ୍କର ଆରାଧ୍ୟ ଦେବତା ହାତ ନା, ମାନେ ଶ୍ରୀରାମ ମହାପ୍ରଭୁ ଶିବଙ୍କର, ତ ମାନେ ଜଲ୍ଦି କରି ତାଙ୍କର ପାଖେ ସେଟା ପହଞ୍ଚି ପାର୍ସି। ଏନ୍ତା ମୁଇଁ ଶୁଣିଥିଲି, ଆଉ ସତେ ବି କରିଛେ ବି, ଆଉ ଯାହା ବି ମନସ୍କାମନା କଲି ସେଟା ପୁରା ବି ହେଲା। ଆଉ ମୁଇଁ ଯେବେ ବି ଶିବରାତ୍ରିରେ ଉଜାଗର ବି ରହିସି, ବ୍ରତ କରସି, ଆଉ ତ ମୁଇଁ ସେ ବେଲପତର ଚଢ଼ାଲା ବେଲେ ସେତିକି ଘିଅ ଥିକି ମାନେ ଶ୍ରୀରାମ ଲେଖିକିନା ମୁଇଁ ତାଙ୍କର ମାନେ ଚଢ଼ାସି। ତ ଆପଣମାନେ ବି ସେନ୍ତା କରୁନ୍, ଥରେ ଟ୍ରାଏ କରି ଦେଖୁନ୍, କେନ୍ତା ମାନେ ତାର ଅନୁଭବଟା ଜାଣିପାରିବେ। ଆଉ ଥରେ କାଣା ହେଲା ନା ସାଙ୍ଗମାନେ, ମାନେ ମୋର ଝିଅକେ ଯେ ବାହା କରବାର ଆଗରୁ ମୋତେ ବହୁତ ଚିନ୍ତା, ମାନେ ବହୁତ ଚିନ୍ତା ଲାଗ୍ଲା, ମାନେ ଝିଅକେ ବାହା କରିବି, କେନ୍ତା କରିବି, କାଣା କରିବି, ମାନେ ଝିଅ ଗୋଟେକି ବିହା କରବାଟା ତ ସୋଜି ନୁହେଁ ନା, ମାନେ ସେ ଆର୍ଥିକ ହଉ ମାନସିକ ହଉ ଯେନ୍ସି ଯନ୍ତ୍ରଣା ବହୁତ ଥାଏ, ମାନେ ଝିଅକେ ଦୂରେଇ ଦେବାଟା। ତ ମୋତେ ରାତି ସାରା ପୁରା ଝୁମାନି ହଉଥାଏ, ରାତି ସାରା ଝୁମାନି ହଉଥାଏ। ତ ମୁଇଁ ମାନେ ଥରେ ଏନ୍ତା ମୋବାଇଲରେ ଦେଖୁ ଦେଖୁ, ମାନେ ଗୋଟେ କାହାର ଦେଖିଲି ମୁଇଁ କହିନିପାରେ, ବାକି ଦିନେ ଦେଖିଲି ଏନ୍ତା, ଯେ ମାନେ ରାତିରେ ଯଦି ଝୁମାନି ଲାଗ୍ବା ନିଦିନି ହେବା, ହେଲେ ମାନେ ମାନେ ନିଜର ତକିଆ ଥିକେ ମାନେ ଶ୍ରୀରାମ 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 ତିନି ଥର ଲେଖ୍ବେ ଆଉ ଶୁଇବେ କହିକିନା, ମାନେ ମୁଇଁ ସେ ନେଟ୍ ମାନେ ଦେଖିଥିଲି। ତ ସେଇଟାକେ ମୁଇଁ ନିଜେ କହିଲି ଯେ ରତ ଦିନ ଟିକେ ମାନେ ମାନେ ମୋତେ ଟୋଟାଲି ରାତି ସାରା ଝୁମାନି ହେଉଥାଏ, ଗୋଟେ ଚିନ୍ତା ପଶିଯାଇଥାଏ ମୋର। ତ ମୁଇଁ ଦିନେ ସେନ୍ତା ଠିକ ମାନେ ସେଟାକି ଭକ୍ତ ମାନେ ଭଗବାନ ଯଦି ଭକ୍ତକେ ମାନେ ଯେନ୍ ପରୀକ୍ଷା କରସନ୍, ତ ଭକ୍ତ ବି ପରୀକ୍ଷା କରିପାରବାର କଥା ମାନେ ଭଗବାନକେ। ତ ମୁଇଁ ସତେ ସେଦିନ ହେନ୍ତା କଲି, ମାନେ ମୋର ତକିଆ ଥିକେ ଶ୍ରୀରାମ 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 କହିଲି, ଲେଖିଦେଲି, ଲେଖିଲି ମାନେ କାଣା ମାନେ ନିଜେ ମନେ ମନ ସେଟା ଲେଖିଲି ହାତେ, ଆଉ ସେନୁ ତକିଆ ଥି ଦେଇକିନା ମୁଇଁ ଶୋଇଲି। ତ ବିଶ୍ୱାସ ନେଇ କରିବେ ସାଙ୍ଗମାନେ, ମୁଇଁ ପୁରା ମାନେ ଏତେ ଆରାମସେ ସେଦିନ ଶୋଇଲି, ପୁରା ସକାଳ ପାଇଗଲା, ମାନେ ମୁଇଁ ସେ ଅନୁଭୂତିଟା ଏଛେନ୍ ବି ମାନେ ମୁଇଁ ଯାହାକେ ବି ସେଟା କହିସି, ଯେ ମାନେ ମୋତେ ଦେଖ ତ ମୁଇଁ ଏତେ ଝୁମାନି ଲାଗୁଥାଏ ମୋତେ, କିନ୍ତୁ ସେଦିନ ମାନେ କହିଲା ବୋଲି ଇଏ ଲାଗ୍ସି। ମାନେ ମୁଇଁ ପୁରା ଆରାମସେ ଶୋଇଲି।
ତ ସେଟା ମାନେ ମୁଇଁ ଅନୁଭବ କରସି ଭଗବାନଙ୍କୁ, ମାନେ ସରନ୍ତି ଯିଏ ରହିବା ମାନେ ବହୁତ କିଛି ଶାନ୍ତି ଅଛି, ଜୀବନ୍ତି ଆଉ କିଛି ନିନା, ସେ ଭଗବାନଙ୍କର ପାଦେ ହିଁ ସବୁ ସବୁ କିଛି ଆମେ ପାଇପାରମା। ତ ସେ ଅନୁଭବ ସେ ଅନୁଭୂତିଟା ଆମେ ବହୁତ ମାନେ ବହୁତ ସମୟ ପାଇଛେ, କିନ୍ତୁ ସେଟାକେ ମୁଇଁ ଆଉ ଭୁଲି ନି ପାରେ। ମୁଇଁ ଯିଏ ବି କହିଲେ ମୁଇଁ କହିସି ମାନେ ସେ ଦୁର୍ଘଟଣାଟା ମୁଇଁ ଆଉ ଏକ୍ଚୁଆଲିରେ ଅନୁଭବ କରିଛେ। ତ ମାନେ ଏକ୍ଚୁଆଲିରେ ମାନେ ସେଟା ହେଲା କାଁ ଯେ, କାହିଁକି ମୋର ବିଶ୍ୱାସ ଥିଲା ଭଗବାନଙ୍କଠାରେ ଯେ ମାନେ ମୁଇଁ ତମର ଶରନ୍ତି ଅଛେ ଭଗବାନ କହିକିନା, ତ ଭଗବାନ ବି ମୋର ମାନେ ଟିକ୍ଟା ରଖିଲେ ସେ। ଆଉ ଆପଣମାନେ ବି ବିଶ୍ୱାସ କରୁନ୍, ଭଗବାନଙ୍କର ଉପରେ ବିଶ୍ୱାସ ରଖିବେ ତ ସବୁକିଛି ମାନେ ମଙ୍ଗଲ ହେବା। ଆଉ ମଙ୍ଗଲ କରିବାର ଲୋକ କେହି ନି ନା, ସେ ହିଁ ସର୍ବଶକ୍ତିମାନ ଆଉ ସର୍ବବ୍ୟାପିଆନ୍, ସେ ହିଁ ସବୁବେଳେ ନିରାକାର, ସବୁବେଳେ କେନ୍ ସମୟ ଥି କେନ୍ ମୁହୂର୍ତ୍ତ ଥି କେନ୍ ତା ରୂପେ ଆସିକରି ମାନେ ଆମକୁ ସାହାଯ୍ୟ କରିବେ କିଛି ଜଣାନିନ। ତ ମୋର ଅନୁଭୂତି ତ ଆପଣମାନଙ୍କେ କହିଲି, ଆପଣମାନଙ୍କର ମାନେ ସାଙ୍ଗେ ଯଦି କିଛି ଏନ୍ତା ଅନୁଭୂତି ହେଇଛେ ତ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆଜି ମୁଇଁ ବନାବି ଦହିବରା ବନଉଛେ ମାନେ ଖାଇମୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍କେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଜରୁର କରିବେ। ତ ଆଜିର ଭିଡ଼ିଓ ଏତିକିରେ ରଖୁଛୁ।